ତାର ବାପା ନାହିଁ, ତାର ଭାଇ ନାହିଁ, ଜନସାଧାରଣ ଲକ୍ଷ ଲକ୍ଷ ଅଛନ୍ତି, 4,50,000 ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ଶୁଣୁଛନ୍ତି। ଏଇଠି ମୁଁ ଭୁବନେଶ୍ୱର ଆସିଲା ଭିତରେ ହଜାର ହଜାର ଲୋକ ମୋତେ ଖାଲି ଏ ଦୀପିକା ପାଇଁ ପଚାରିଲେ, ସମସ୍ତଙ୍କର ଦୟା, ସମସ୍ତଙ୍କର ଦୟା ମାୟା, କିନ୍ତୁ ନ୍ୟାୟଟା ନିଶ୍ଚୟ ମୋ ଝିଅକୁ ମିଳିବ ଆଜ୍ଞା। ନ ମିଳିଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ, ମୁଁ ଯିବା ଆସିବା କରୁଥିବି, ଯେମିତି ସହଯୋଗ କରିବାର କରୁଥିବି, ଯାହା ଦରକାର ମୋ ଝିଅର ମୁଁ ସହଯୋଗ କରିବି ଦେବି। ଆଉ କୋର୍ଟ ଲୟର କଥା ଆମର ଦୀପାପନ୍ନା ଅଛନ୍ତି, ସିଏ ସେଠି ହାଇକୋର୍ଟ ଅଛନ୍ତି, କୋର୍ଟ କଥା କୋର୍ଟ ବୁଝିବେ। ଖୁସି ଖବରଟା କ'ଣ କହିଲି ପରା, ଖୁସି ଖବରଟା ତଥ୍ୟଟା ସବୁ ରେଡ଼ି କରି ରଖିଛି ମୋ ଝିଅ ପରା, ମୋ ଝିଅକୁ କହିନି ଏପର୍ଯ୍ୟନ୍ତ, ମୁଁ ଯାଇଥିଲି କ'ଣ ବୁଲିବା ପାଇଁ, ନାଇଁ, ସବୁ ସତ୍ୟ ସଂଗ୍ରହ କରିବା ପାଇଁ। ଆଉ ଯଦି କହିଦେବି ତ ସେମାନେ ତ ଲୁଚିଯିବେ, ଆଉ ପ୍ରକାଶ କରିଦେଲେ ତ ସେମାନେ ତ ଷଡ଼ଯନ୍ତ୍ର କରି ସେମାନେ କୁଆଡ଼େ ପଳେଇବେ ହେରି, ସେ କଥା କହିନି କହିବି ନାହିଁ। ମୋ ଝିଅ ଯାହା ନ୍ୟାୟ ମାଗିବ ନିଶ୍ଚୟ ମିଳିବ, ସତ୍ୟର ଜୟ ହେବ। ଝିଅକୁ ମୋର ଖୁସି ଖବର କହିବା ପାଇଁ ଯାଇଥିଲି, କହିଥିଲି ତାକୁ, ତାକୁ ଏପର୍ଯ୍ୟନ୍ତ ହେଲେ ଖୁସି ଖବରଟା କହିନାହିଁ। ଯେହେତୁ ଖୁସି ଖବର ସବୁଯାକ କଥା ମାନେ ପ୍ରକାଶ କଲେ ହେବ ନାହିଁ, କାଲି ସକାଳକୁ ଯଦି ସିଏ ସତର୍କ ହୋଇଯିବ, ତାକୁ ଏ ଜଣେଇଦେଲେ ତ ସିଏ ସମସ୍ତଙ୍କୁ ଜଣେଇଦେବ। ଯେହେତୁ ଭୁବନେଶ୍ୱର ଯାଇଥିଲି 5 ଦିନ ତଳେ, ଯାଇକିନି ମାନେ 5 ଦିନ ହେଇଛି ନାହିଁ, ମୋ ଝିଅ ଏଇଠି ବସିଛି, ହଁ କେଉଁଠି ବସିଛି, ଧାରଣା ସ୍ଥଳରେ ବସିଛି, କାହା ଘରେ ବସିନି କି କାହା ଦାଣ୍ଡରେ ବସିନି, ଧର୍ମକୁ ମାନେ ଜୟ କରୁଛି ବୋଲି ମାନେ ଧର୍ମ ଦେବତାକୁ ମାନେ ମାନିକିରି ସେ ଧର୍ମକୁ ମାନେ ମୋତେ କେମିତି ନ୍ୟାୟ ଦିଆଯିବ ବୋଲି ସେ ଆଜି ବସିଛି, ତା ପିଲାର ହକ ପାଇଁ, ତା ହକ ପାଇଁ। ତାପରେ ଗୋଟିଏ ତା ଶ୍ୱଶୁର ଆଜ୍ଞା ଘର ଭିତରକୁ ଗଲା, ଝିଅକୁ କ'ଣ କହିଛି ଜାଣିଛନ୍ତି? ଲୋକ ମୋତେ ହେଲେ ପଚାରିଲେ କେତେ ଜଣ, ତମେ ଜାଣିଛ, ମୁଁ ଜାଣିଛି କ'ଣ, ମୋ ଝିଅ ଜାଣିନି କି? ଶ୍ୱଶୁର ଘରକୁ ଗଲା, ପୋଲିସ ଗାଡ଼ି ଷ୍ଟାଫ ସମସ୍ତେ ଅଛନ୍ତି, ଶ୍ୱଶୁର ଘରକୁ ଗଲା, ଘରକୁ ଯାଇ ଆସିଲା ପରେ ଶାଶୁ ନାହିଁ, ଆଉ ଦିନେଶ ନାହିଁ, ମୋ ବାପା ମା' କିଏ ନାହିଁ, ମୋ ସ୍ତ୍ରୀ ନାହିଁ, ଆଉ ତୁ ମୋ ଘରକୁ ଆସେ କ'ଣ ପାଇଁ, କାହିଁକି ଏତେ ନିକୁଚ୍ଛିଆ ବୁଦ୍ଧି? ଆଜି 4-5 ଦିନ ଫଳେଇଲି ବୋଲିକିରି ମୋ ଝିଅକୁ ଏତେ ଖରାପ ନଜରକୁ ଦେଖିଲା, ଓ ସେଥିପାଇଁ ଘର ଛାଡ଼ି ଯାଇଛନ୍ତି। ତାପରେ ଗୋଟିଏ ଆଜ୍ଞା ଜିନିଷ, ଯେଉଁ ବାହାଘର କଥାଟା କହୁଛନ୍ତି, ବାହାଘର ବାହାଘର 100 ବାହାଘର ମୁଁ ଆଗରୁ କହିଥିଲି ପରା, 3 ଝିଅକୁ ସେଟଲମେଣ୍ଟ କରିଥିଲେ, ଆଉ ଗୋଟେ ଝିଅକୁ ବାହାଘର କରିବା ପାଇଁ ବସିବାରୁ ଆମ ଝିଅ ଆସିକିରି ଏଇଠି ବସିଥିଲା ଧାରଣାରେ, କ'ଣ ପାଇଁ ବସି, ଅଧିକାର ପାଇଁ ବସି, କ'ଣ ପାଇଁ ବସି, ତା ବାପାର ଅଧିକାର ପାଇଁ ବସି, ତା ସ୍ୱାମୀର ଅଧିକାର ପାଇଁ, ସ୍ୱାମୀ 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 ହଉନି, ଆଉ ସ୍ୱାମୀ ତା ନାହିଁ, ଆଉ ପିଲାଟା କେମିତି ବାହାରି ପଡ଼ିଲା? ସେତିକି ସମ୍ପର୍କ ଥିବାରୁ ଏ କରିଦେଲା, ତା ଦୂରରୁ ତା ବାପା ପଳି ଆସୁଛି ଘଡ଼ି ଘଡ଼ିକା, ଘର ଥାଲା ପକେଇଦେଲେ ପଳେଇଲେ। ମୋ ଝିଅର କାଲି ସକାଳୁ ଯଦି କ'ଣ ଅସୁବିଧା ହେବ, ତା ଘର ପରିବାର ଦାୟୀ, ଘଡ଼ି ଘଡ଼ିକା ପଳେଇ ଆସୁଛନ୍ତି, ଘଡ଼ି ଘଡ଼ିକା ରଙ୍ଗ ଦେଖେଇ ଦେଉଛନ୍ତି, ହଁ କେତେ ଆଜ୍ଞା କିଛି ହେଇପାରିଲାନି, କେତେ ଷଡ଼ଯନ୍ତ୍ର ହେଇଗଲା, କେତେବେଳେ ତ ପଳେଇ ଆସିଲେ ଟଙ୍କା ଚାଚି ଦେଲେ, କେତେବେଳେ ପଳେଇ ଆସିଲେ ନିଆଁ ପକେଇଦେଲେ, କେତେବେଳେ ପଳେଇ ଆସିଲେ ଝିକାଉଟରା କରିଦେଲେ, କେତେବେଳେ ପଳେଇ ଆସିଲେ ମାନେ ପୁରା ଡାଇରେକ୍ଟ ଗୋଡ଼ରେ ଠେଲିକିରି ଫେଲି ପକେଇଲେ। ଝିଅ ଯିବ କୁଆଡ଼େ ଆଜ୍ଞା, ତା ପିଣ୍ଡାରେ ହେଉଛି ତା ଘର, ଦରକାର ପଡ଼ିଲେ ଝିଅ ଏଇଠୁ ଘୁଞ୍ଚିବାର ନାହିଁ, ଝିଅ ଯାହା କହୁଛି ଠିକ୍ କହୁଛି, ମୁଁ ଯିବା ଆସିବା।